ପ୍ରଥମେ ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୂର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ। ଅନେକ ଶୁଭ ଫଳ ପ୍ରାପ୍ତ ହେବ। ନମ୍ବର 2, ଜୀବନ ମୋତେ ଗୋଟେ କଥା ଶିଖାଇ ଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ। କେବେ କାହାଠାରୁ କିଛି ଆଶା କରିବା ନାହିଁ। ନମ୍ବର 3, ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଯାଏ। ନମ୍ବର 4, ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବେ ଠଉରାଇ ପରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। ନମ୍ବର 5, ଜୀବନରେ ସୁଖ ଶାନ୍ତି ରହିବାକୁ ହେଲେ 2ଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି ସେ ସୁଖ ଶାନ୍ତିରେ ରହିଛି। ନମ୍ବର 6, ଘରେ ଆପଣ ଠାକୁର ପୂଜା କରୁଛନ୍ତି। ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୁଏ। ନମ୍ବର 7, ବେତ ଅରଖର ଚେର ନିଜ ବାହୁରେ ବାନ୍ଧିଲେ ରାତିରେ ଭୟ ଲାଗିବା ଏବଂ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। ନମ୍ବର 8, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 9, ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି ଯଦି କର୍ମ ଓ ବ୍ୟବହାର ଭଲ ଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ନମ୍ବର 10, ତୁମର ଯନ୍ତ୍ରଣା ଯାହା ହେଉନା କାହିଁକି ମୁହଁରେ ହସକୁ ସର୍ବଦା ବଜାୟ ରଖନ୍ତୁ। ଯଦି ଥରେ ଆଖିରୁ ଲୁହ ଝରିଯାଏ, ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିବ ଏବଂ ଏହା ଏକ ଦର୍ଶନରେ ପରିଣତ ହେବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।